ଧୂଳି ଆଲୁଅ ସ୍ୱପ୍ନ, ସୂର୍ଯ୍ୟ ନଇଲେ ରାଜୁତି କରୁଛି ଅନ୍ଧାର, ଆଉ ଡିବି ଆଲୁଅ ସାହା ବରଷା। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ପଣସଡିହା ପଞ୍ଚାୟତର ପାତ୍ରବେଡ଼ା ଗାଁ। ଏହି ଗାଁରେ ଚାଳିଶରୁ ଅଧିକ ପରିବାର ବସବାସ କରନ୍ତି, କିନ୍ତୁ ଆଜି ଯାଏଁ ବିଜୁଳି ଏମାନଙ୍କ ପାଇଁ ସାତ ସପନ। ଗାଁରେ ବିଜୁଳି ସଂଯୋଗ ପାଇଁ କାମ ଆରମ୍ଭ ହୋଇଥିଲା, ଖୁଣ୍ଟ ପୋତାଗଲା, ତାର ଟଣାଗଲା, ଏହାପରେ ମଟର ବି ବସିଲା। ବିଜୁଳି ସଂଯୋଗ ନାଁରେ ଗ୍ରାମବାସୀଙ୍କ ଠାରୁ 200 ଲେଖାଏଁ ନେଇଗଲେ ଠିକାଦାର ବାବୁ, କିନ୍ତୁ ଆଜି ଯାଏଁ ଆସିଲାନି ବିଜୁଳି। ବହୁତ ବର୍ଷ ହେଲାଣି ଆମେ ସରପଞ୍ଚକୁ କହିଲୁ, ଆମର ତ କରେଣ୍ଟ ଆସୁନି, ଖୁଣ୍ଟଟା ପୋତି ହେଲାଣି, ଆଉ କେବେ କରେଣ୍ଟ ଦିଆହେବ? ଆମେ ବହୁତ ଅସୁବିଧା ରହୁଛୁ। ରାତି ଅନ୍ଧାରେ କାହାର ଘରେ ଛେଳି ଚୋରି ହେଉଛନ୍ତି, କାହାର ଘରେ ଗୋରୁ ଚୋରି ହେଉଛନ୍ତି, କାହାର ବହୁତ ଜିନିଷ ହଜିଯାଉଛି, କାହାର ବଡ଼ିଆ ଟଙ୍କା ଯାହା ହେଲେ ବି ଘରେ ଜିନିଷ ଥିବା ସବୁ ଚୋରି ହେଇଯାଉଛି। ତାପରେ ଆମେ ବହୁତ ଅନୁରୋଧ କଲୁ, ହେଲେ ବି ସରପଞ୍ଚ ମନା କଲେ, କହିଲେ ନାଇଁ ଦିଆଯିବ କହିକି ଆମକୁ ଠକି ଚାଲିଛନ୍ତି। ଆମ ଗାଁରେ ବହୁତ କମ୍ ଲୋକ ଶିକ୍ଷିତ ଅଛନ୍ତି, ସେମାନଙ୍କୁ ଆମେ ଆଦିବାସୀ ଲୋକ ବୋଲି ସେମାନେ ଆମକୁ ନିମ୍ନତର ଭାବିକି ସେମାନେ ଆମକୁ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଆମେ ସରକାରକୁ କହୁଛୁ, ଏତେ ବର୍ଷ ହେଲାଣି, 3 ବର୍ଷ ହେଲାଣି ତାରକା ଟାଣା ହେଇଛି, ଖୁଣ୍ଟ ପୋତା ହେଇଛି, ହେଲେ ବି କରେଣ୍ଟ ଦିଆ ହେଉନାହିଁ। ଯେତେବେଳେ ମିଟର ବକ୍ସ ବସା ହେଲା, ଯେ ଟେଣ୍ଡର ନେଇଥିଲେ ସଞ୍ଜୀବ ସାହୁ, ସେ ଆମକୁ କହିଲେ କି ତମେ ମିଟର ପିଛାକେ 200 ଟଙ୍କା ଲେଖା ଘର ଘରକା ପିଛା ଦିଅ, ତମର ଜଲ୍ଦି ଲାଇନ୍ ଆସିବ। ସାର୍ ଆମେ 200 ଟଙ୍କା ଲେଖା ବି ଦେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ପୁରୀ ଗଲାଣି, ବର୍ଷେ ପୁରୀ 2-3 ମାସ ହେଲାଣି ସାର୍, ଏପର୍ଯ୍ୟନ୍ତ କରେଣ୍ଟ ଆମ ଗାଁକୁ ଆସିପାରିନି। ସାର୍ ସରକାରଙ୍କୁ ଏତିକି ଅନୁରୋଧ କରିବୁ ସାର୍, କାହିଁକି ଏମିତି ନିରୀହ ଲୋକଙ୍କୁ ଠକୁଛନ୍ତି ସାର୍ ଆମକୁ? ଆମେ ଛୁଆପିଲା ଧରିକି କାମ ଦାମ ଛାଡ଼ିକି ଏଇ କରେଣ୍ଟ ବିଷୟରେ ନିଜେ କାମ କରିଛୁ, ତା ତ ଆମକୁ ତା ବାବଦକୁ ଆମର ଟଙ୍କା ମିଳିନି, ଟଙ୍କାଟେ ମଜୁରୀ ବି ମିଳିନାହାନ୍ତି ସାର୍, ମଜୁରୀ ବି ଦେଇନାହାନ୍ତି, କିନ୍ତୁ କାହିଁକି ସରକାର ଠକୁଛନ୍ତି ଆମ ଗରିବ ଲୋକଙ୍କୁ? ଗ୍ରାମବାସୀଙ୍କ ଠାରୁ ଭୂତେଇ ନେଇଗଲେ ଟଙ୍କା, ଆଉ ଏହାପରେ ଠିକାଦାର ବାବୁଙ୍କର ଦେଖା ନାହିଁ। ଆଉ ଏପଟେ ଗ୍ରାମବାସୀ ଅନ୍ଧାରରେ ଘାଣ୍ଟି ହେଉଛନ୍ତି, ଏପରିକି ଅନ୍ଧାରରେ ପାଠ ପଢ଼ୁଛନ୍ତି ପିଲା। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଇ ବିଜୁଳି ସଂଯୋଗ ଦିଆଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ ଗୋପୀନାଥ କୁଅଁର। ଆମର ତ ଏଠି କରେଣ୍ଟ ନାହିଁ, ଏବେ ସେଥିପାଇଁ ମୁଁ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରୁନି। ସରକାରକୁ ଅନୁରୋଧ କରେ କି ମାନେ ଆମର ଯଦି ଗାଁରେ ମାନେ ଲାଇନ୍ ଯଦି ଆସିବ, ମୁଁ ପାଠପଢ଼ାରେ ଭଲସେ କରିପାରିବି। ଇମିଡ଼ିଏଟଲି ମୁଁ ଆମେ ଆମ ଇଲେକ୍ଟ୍ରିକ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହ ଯୋଗାଯୋଗ କରି ରାଇରଙ୍ଗପୁର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥା ହେଲି, ଏବଂ ସିଏ ପ୍ରତିଶ୍ରୁତି ଦେଇଛନ୍ତି, ଷ୍ଟାଟସ୍ ନେଇ ମୋତେ ଜଣାଇଲେ, ଏବଂ ସବସିକୁଏଣ୍ଟଲି କହିଲେ ସାର୍ ଯେ ସବୁ ଇନଫ୍ରାଷ୍ଟ୍ରକ୍ଚରାଲ କାମ ସରିଯାଇଛି, ଏବଂ ଏହି ମାସ ଭିତରେ ସିଏ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚୟ ସେ ଗାଁକୁ ବିଜୁଳି କନେକ୍ସନ୍ ହେବ, ଘରର ଲାଇଟ୍ ଚଳିବ। ଖୁଣ୍ଟ ପୋତିଲେ, ତାର ବି ଟାଣିଲେ, କିନ୍ତୁ ଅଟକି ଗଲା ବିଜୁଳି ସ୍ୱପ୍ନ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।